ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 20 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବିଧାନସଭାରେ ସୂଚନା, କଳାହାଣ୍ଡିରେ ମାଣିକ, ନୂଆପଡ଼ାରେ ହୀରା ଖଣିର ସନ୍ଧାନ। ଓଡ଼ିଶାର ମାଟି ତଳେ ଲୁହା ପଥର, ବକ୍ସାଇଟ୍, ମାଙ୍ଗାନିଜ୍ ସହ ହୀରା ଓ ସୁନା ମଧ୍ୟ ରହିଛି। ବିଧାନସଭାରେ ଗୁରୁବାର ଏହି ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ନୂଆପଡ଼ା ଜିଲ୍ଲାର କଲମୀ ଦାଦର ଅଞ୍ଚଳରେ ହୀରା ପଥର ଖଣିର ସନ୍ଧାନ ମିଳିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହିଞ୍ଜିଳି ପାହାଳ ଜିଲିଙ୍ଗବରରେ ମାଣିକର ସନ୍ଧାନ ମିଳିଛି। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକରେ ତମ୍ବା ପଥର, ଗ୍ରାଫାଇଟ୍ ଓ ନିକେଲ ଠାବ କରାଯାଇଛି। ଅଡ଼ସ ରାମପଲ୍ଲୀ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ମଦନସାହି କାଞ୍ଚିଆରେ ସୁନା ଓ ତମ୍ବା ପଥର ଠାବ କରାଯାଇଛି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହରେ ସୁନା ଖଣିର ସନ୍ଧାନ ମିଳିଛି। ଏଠାରେ 1586 କିଲୋ ସୁନା ଥିବା ଆକଳନ କରାହେଉଛି। ଏହି ଖଣିକୁ ନିଲାମ କରିବାକୁ ସରକାର ଚିନ୍ତା କରୁଥିବା ସେ କହିଛନ୍ତି। 73 ଜଣ ରାଜ୍ୟସଭା ସାଂସଦଙ୍କ ନାମରେ ଅଛି ଅପରାଧିକ ମାମଲା। ବର୍ତ୍ତମାନ ରାଜ୍ୟସଭାର 73 ଜଣ ସାଂସଦଙ୍କ ନାମରେ ଚାଲିଛି ଅପରାଧିକ ମାମଲା। ସେଥିରେ ବିଜେପିର ସର୍ବାଧିକ 27 ଜଣ ସାଂସଦ ଅଛନ୍ତି। ସେହିଭଳି କଂଗ୍ରେସର 12, ଟିଏମ୍ସିର 4 ଓ ଆପ୍ର 4 ଜଣଙ୍କ ନାମରେ ଅପରାଧିକ ମାମଲା ରହିଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ 245 ଜଣ ସାଂସଦଙ୍କ ମଧ୍ୟରୁ 229 ଜଣ ସାଂସଦଙ୍କ ତାଲିକା ଜାରି କରାଯାଇଛି। ସେଥିରେ ନବନିର୍ବାଚିତ 37 ଜଣ ସାଂସଦ ରହିଛନ୍ତି। 73 ସାଂସଦଙ୍କ ମଧ୍ୟରୁ 36 ଜଣଙ୍କ ନାମରେ ଗମ୍ଭୀର ମାମଲା ରହିଛି। 31 ଜଣ ନିଜକୁ ଆରବପତି ଘୋଷଣା କରିଛନ୍ତି। ସେମାନଙ୍କ ସମ୍ପତ୍ତି 100 କୋଟିରୁ ଅଧିକ। ତେଲେଙ୍ଗାନାରେ ବିଆର୍ଏସ୍ ସାଂସଦ ବନ୍ଦୀ ପାର୍ଥ ସାରଥୀଙ୍କ ପାଖରେ ସବୁଠାରୁ ଅଧିକ 5300 କୋଟି ଟଙ୍କାର ସମ୍ପତ୍ତି ରହିଛି। ଆପ୍ର ରାଜିନ୍ଦର ଗୁପ୍ତାଙ୍କ ପାଖରେ 5053 କୋଟି ଏବଂ ୱାଇଏସ୍ଆର୍ସିପି ସାଂସଦ ଅଯୋଧ୍ୟା ରମିରେଡ୍ଡୀଙ୍କ ପାଖରେ 2577 କୋଟି ଟଙ୍କାର ସମ୍ପତ୍ତି ରହିଛି। ଆନ୍ଧ୍ରରେ 21 ଏବଂ ଓଡ଼ିଶାରେ 16 ବିଧାୟକ ନାମରେ ମହିଳା ବିରୋଧୀ ଅପରାଧ ମାମଲା ଅଛି। ଆତ୍ମସମର୍ପଣ କରିବାକୁ ଅରାଜି, ଇରାନ ଲମ୍ବା ସମୟ ଲଢ଼ିବାକୁ ପ୍ରସ୍ତୁତ। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ 20 ଦିନକୁ ଟପିଲାଣି। ଅଦ୍ୟାବଧି ଇରାନର ବିପୁଳ କ୍ଷୟକ୍ଷତି ହୋଇଛି। ଦେଶର ଅନେକ ବଡ଼ ନେତା ଏବଂ ସାମରିକ କମାଣ୍ଡର ନିହତ ହୋଇଛନ୍ତି। ତଥାପି ଇରାନର ମନୋବଳ ହ୍ରାସ ହୋଇନାହିଁ। ସେମାନେ ଏହା ଦେଖାଇବାକୁ ଚାହୁଁଛନ୍ତି ଯେ ଦୁର୍ବଳ ହୋଇଥିଲେ ବି ଇରାନ ଦୀର୍ଘ ଅବଧିର ସଂଘର୍ଷ ଲାଗି ପ୍ରସ୍ତୁତ। ପୂରା କ୍ଷେତ୍ର ଏବଂ ବିଶ୍ୱ ଉପରେ ପ୍ରଭାବ ପଡ଼ିଲେ ବି ଯୁଦ୍ଧକୁ ଲମ୍ବା ଟାଣିବାକୁ ସେମାନେ ପ୍ରସ୍ତୁତ। ସେମାନଙ୍କ ଉଦ୍ଦେଶ୍ୟ ହେଲା ନିଜ ଅସ୍ତିତ୍ୱକୁ ବଞ୍ଚାଇବା, ଶତ୍ରୁପକ୍ଷକୁ ଡରାଇବା ଏବଂ ଏଭଳି ଏକ ସ୍ଥିତି ସୃଷ୍ଟି କରିବା, ଯେଉଁଥିରେ ଯୁଦ୍ଧ ପରର ସର୍ତ୍ତକୁ ସେମାନେ ସ୍ଥିର କରିପାରିବେ। ଏଭଳି ସ୍ଥଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆତ୍ମସମର୍ପଣ ଲାଗି କହିଥିଲେ କି ଇରାନ ରାଜି ହେଉନି। ଇରାନ ଏଭଳି ଏକ ସ୍ଥିତି ଚାହୁଁଛି, ଯେଉଁଥିରେ ଦେଶକୁ ଏକଘରିକିଆ କରିବାକୁ ଉଦ୍ୟମ ହେବ ନାହିଁ, ବରଂ ତାକୁ କ୍ଷେତ୍ରର ସ୍ଥିରତା ଲାଗି ଜରୁରୀ ଅଂଶ ବୋଲି ମନେ କରାଯିବ। ଆମେରିକାକୁ ବିଶେଷଜ୍ଞଙ୍କ ଚେତାବନୀ, ଭବିଷ୍ୟତରେ ବିପଦ ହେବ ପାକିସ୍ତାନ। ଭବିଷ୍ୟତରେ ଆମେରିକା ପାଇଁ ବଡ଼ ବିପଦ ଭାବେ ମୁଣ୍ଡ ଟେକିବ ପାକିସ୍ତାନ। ଛୋଟ ଦେଶ ହେଲେ ବି ଏହାର ପରମାଣୁ କ୍ଷମତା ଆମେରିକା ପର୍ଯ୍ୟନ୍ତ ପହଞ୍ଚି ଛାରଖାର କରିଦେଇପାରିବ। ପାକିସ୍ତାନ ବର୍ତ୍ତମାନ ଏଭଳି ଘାତକ ମିସାଇଲ ନିର୍ମାଣ କରୁଛି। ଆମେରିକାର ଗୁଇନ୍ଦା ଏଜେନ୍ସି ନ୍ୟାସନାଲ ଇଣ୍ଟେଲିଜେନ୍ସର ମୁଖ୍ୟ ତୁଳସୀ ଗାବାର୍ଡ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱରେ ସମ୍ପ୍ରତି ପ୍ରାୟ 3000 ଏଭଳି ମିସାଇଲ ରହିଛି, ଯାହା ଆମେରିକା ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ସମର୍ଥ। କିନ୍ତୁ 10 ବର୍ଷ ପରେ, ଅର୍ଥାତ୍ 2035 ବେଳକୁ ଏହି ସଂଖ୍ୟା ବଢ଼ି 16,000ରେ ପହଞ୍ଚିବ। ପାକିସ୍ତାନ ଓ ଇରାନ 2025 ପୂର୍ବରୁ ଏଭଳି ମିସାଇଲ ନିର୍ମାଣ କରିଥିଲେ। ଏହାଛଡ଼ା ରୁଷ, ଚୀନ ଏବଂ ଉତ୍ତର କୋରିଆ ମଧ୍ୟ ସମାନ ଶ୍ରେଣୀରେ ରହିଛନ୍ତି। ଏହି ତାଲିକାରେ ଭାରତକୁ ସ୍ଥାନିତ କରାଯାଇ ନାହିଁ, ଅର୍ଥାତ୍ ଭାରତ ପଟୁ ଆମେରିକାକୁ ବିପଦ ନଥିବା କୁହାଯାଇଛି। ୟୁଏଇ, କାତାର, ସାଉଦିରେ ଇରାନର ଆକ୍ରମଣ, ତୈଳ ଓ ଗ୍ୟାସ କ୍ଷେତ୍ରକୁ ଟାର୍ଗେଟ। ଇରାନ ଗୁରୁବାର ଚାରି ଦେଶ ଉପରେ ପ୍ରଚଣ୍ଡ ହମଲା କରିଛି। ସାଉଦି ଆରବର ୟନବୁ ବନ୍ଦରରେ ଥିବା ସାମରେଫ ତୈଳ ବିଶୋଧନାଗାର ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି। ୟୁଏଇ ଓ କାତାରରେ ତୈଳ ଗ୍ୟାସ ପ୍ଲାଣ୍ଟ ଉପରେ ମଧ୍ୟ ଡ୍ରୋନ୍ ହମଲା କରାଯାଇଛି। ପୂର୍ବରୁ ଇରାନ ତୈଳ ଗ୍ୟାସ ଠିକଣାକୁ ଖାଲି କରିବାକୁ ଚେତାବନୀ ଦେଇଥିଲା। କାତାରର ରାସ ଲଫାନ ଗ୍ୟାସ ପ୍ଲାଣ୍ଟ ଉପରେ ହମଲା ଯୋଗୁଁ ଏଠାରେ ନିଆଁ ଲାଗିଯାଇଥିଲା। କୁଏତର ମିନା ଅଲ୍ ଅହମ୍ମଦି ଏବଂ ମିନା ଅବଦୁଲ୍ଲା ରିଫାଇନାରୀକୁ ଟାର୍ଗେଟ କରିଥିଲା ଇରାନ। ଇସ୍ରାଏଲ ଉପରେ ବୁଧବାର ରାତିରେ ହୋଇଥିବା ଇରାନର ଆକ୍ରମଣରେ ଚାରି ଜଣ ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଏକ ବ୍ୟୁଟି ପାର୍ଲରରେ ଥିବା ତିନି ଜଣ ପାଲେଷ୍ଟାଇନୀୟ ମହିଳା ଏବଂ ଜଣେ ବିଦେଶୀ ନାଗରିକ ଅଛନ୍ତି। ଏଲ୍ପିଜି ଗ୍ୟାସ ଉତ୍ପାଦନ 29ତମ ସ୍ଥାନରେ ଭାରତ। ମଧ୍ୟପୂର୍ବରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଶକ୍ତି କ୍ଷେତ୍ରରେ ସ୍ପଷ୍ଟ ଦେଖାଯାଉଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ କତାରର ଗ୍ୟାସ୍ ପ୍ଲାଣ୍ଟ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ପରିସ୍ଥିତି ଅଧିକ ଗମ୍ଭୀର ହୋଇଛି। ଏହା ଭାରତ ସମେତ ଅନେକ ଦେଶରେ ଏଲପିଜି ଗ୍ୟାସ୍ ଯୋଗାଣ ଉପରେ ଗୁରୁତର ପ୍ରଭାବ ପକାଇଛି। ୱାର୍ଲଡୋମିଟର ରିପୋର୍ଟ ଅନୁଯାୟୀ, ବିଶ୍ୱର ଶ୍ରେଷ୍ଠ 10ଟି ଏଲପିଜି ଉତ୍ପାଦନକାରୀ ଦେଶ ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ରହିଛି, ଯେଉଁଠାରେ ବାର୍ଷିକ 3291 କୋଟି ଏମ୍ଏମ୍ସିଏଫ୍ ଏଲପିଜି ଉତ୍ପାଦିତ ହୁଏ। ଏହାପରେ 2227 କୋଟି ଏମ୍ଏମ୍ସିଏଫ୍ ଉତ୍ପାଦନ ସହ ରୁଷିଆ ଦ୍ୱିତୀୟ ସ୍ଥାନରେ ରହିଛି। ଇରାନ, କାନାଡା, ଆଲଜେରିଆ, କତାର ଏହି ତାଲିକାରେ ଯଥାକ୍ରମେ ତୃତୀୟରୁ ଷଷ୍ଠ ସ୍ଥାନ ମଧ୍ୟରେ ରହିଛନ୍ତି। ବିଶ୍ୱର ଏଲପିଜି ଗ୍ୟାସ୍ ଉତ୍ପାଦନକାରୀ ଦେଶ ତାଲିକାରେ ଭାରତ 29ତମ ସ୍ଥାନରେ ରହିଛି। ଆମେରିକାର ସାମରିକ ବେସ୍ ଉପରେ ଉଡ଼ିଲା ଅଜଣା ଡ୍ରୋନ୍। ୱାଶିଂଟନ, ଆମେରିକୀୟ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ବେସ୍ ଫୋର୍ଟ ଲେସ୍ଲି ଜେ ମ୍ୟାକନାର ଉପରେ ସନ୍ଦିଗ୍ଧ ଡ୍ରୋନ୍ ଦେଖିବାକୁ ମିଳିଛି। ଜଣେ ଅଧିକାରୀଙ୍କ ଅନୁସାରେ, ଆମେରିକା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା କାରଣରୁ ସୁରକ୍ଷା ଆଲର୍ଟ ପୂର୍ବରୁ ବୃଦ୍ଧି ହୋଇଛି। ସେଥିଯୋଗୁଁ ସେନା ସମ୍ଭାବିତ ବିପଦ ଉପରେ କଡ଼ା ନଜର ରଖିଛି। ବିଗତ 10 ଦିନ ମଧ୍ୟରେ ଗୋଟିଏ ରାତିରେ ଫୋର୍ଟ ଲେସ୍ଲି ଜେ ମ୍ୟାକନାୟାର ଉପରେ ଅନେକ ଡ୍ରୋନ୍ ଦେଖିବାକୁ ମିଳିଥିଲା। ସେହି ଡ୍ରୋନ୍ କେଉଁଠୁ ଆସିଥିଲା, ତାହା ଅଦ୍ୟାବଧି ଜଣାପଡ଼ିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଦେଶ ମନ୍ତ୍ରୀ ମାର୍କ ରୁବିଓ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍ ଏହି ସାମରିକ ବେସ୍ରେ ରହୁଛନ୍ତି। ଉଭୟ ନେତାଙ୍କୁ ସେଠାରୁ ସ୍ଥାନାନ୍ତର ଲାଗି ଯୋଜନା ଚାଲିଛି। ଏବେ ଯୁଦ୍ଧ ଚାଲିଥିବାରୁ ଫୋର୍ଟ ମ୍ୟାକନାୟାରରେ ସୁରକ୍ଷା କାରଣରୁ ଟ୍ରମ୍ପ ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ରହୁଛନ୍ତି। ଆଗକୁ ଆସୁଛି ଖରିଫ ଚାଷ ଋତୁ, ସାର ସଙ୍କଟ ହେବା ଜଳଜଳ। ଏବେ ଧାନ ବିକ୍ରି ଚାଲିଛି। ଶୀଘ୍ର ଖରିଫ ଚାଷ ପାଇଁ ଚାଷୀ ତରତର ହେବେ। ଏହାପରେ ଆବଶ୍ୟକ ପଡ଼ିବ ସାର। କିନ୍ତୁ ଚଳିତ ବର୍ଷ ସାର ସଙ୍କଟ ହେବା ଏବେଠୁ ଜଳଜଳ ହୋଇ ଦେଖାଗଲାଣି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସମଗ୍ର ବିଶ୍ୱକୁ ତୈଳ, ଗ୍ୟାସ ଓ ସାର ସଙ୍କଟ ଘାରିଲାଣି। ବିଶ୍ୱର ପ୍ରାୟ ଅର୍ଦ୍ଧେକ ୟୁରିଆ ଓ ଅନ୍ୟାନ୍ୟ ସାର ଉପସାଗରୀୟ ଦେଶରୁ ଆସିଥାଏ। ଏବେ କିନ୍ତୁ ଏହା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କତାର ଏନର୍ଜିର ଏଲ୍ଏନ୍ଜି ପ୍ଲାଣ୍ଟରେ ହମଲା ପରେ ଗ୍ୟାସ୍ ଉତ୍ପାଦନ ବନ୍ଦ ହୋଇଯାଇଛି। ଫଳରେ ବିଶ୍ୱର ସର୍ବବୃହତ ୟୁରିଆ ପ୍ଲାଣ୍ଟରେ ଉତ୍ପାଦନ ବ୍ୟାହତ ହୋଇଛି। ଭାରତ ଏହାର ତିନୋଟି ପ୍ରମୁଖ ୟୁରିଆ ପ୍ଲାଣ୍ଟରେ ଉତ୍ପାଦନ କମାଇଛି। ବାଂଲାଦେଶ ମଧ୍ୟ ଏହାର ପାଞ୍ଚଟି ସାର କାରଖାନା ମଧ୍ୟରୁ ଚାରିଟିକୁ ବନ୍ଦ କରିଦେଇଛି। ଆମେରିକାରେ ଏବର୍ଷ ସାର ଯୋଗାଣ ପାଖାପାଖି 25% ହ୍ରାସ ପାଇଛି। ଇତିମଧ୍ୟରେ ଅନେକ ସାରର ଦର ବୃଦ୍ଧି ହୋଇସାରିଲାଣି। ଚାରିଟି ବିଫଳ ପ୍ରୟାସ ପରେ ଡନ୍ ଦାଉଦ ଇବ୍ରାହିମର ପ୍ଲଟ୍ କିଣିବାକୁ ମିଳିଲେ କ୍ରେତା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ମହାରାଷ୍ଟ୍ର ରତ୍ନଗିରିରେ ଅବସ୍ଥିତ ଚାରିଟି ପୈତୃକ ଜମି 2017 ମସିହାରୁ ନିଲାମୀ ହୋଇପାରୁନାହିଁ। ପ୍ରଶାସନ ପକ୍ଷରୁ ଚାରି ଚାରିଥର ନିଲାମୀ ଡକାଯାଇଥିଲେ ମଧ୍ୟ ଡି କମ୍ପାନୀ ନାମ ସହିତ ଜଡ଼ିତ ଥିବାରୁ ଭୟରେ ଏହି ଜମି ଲାଗି କ୍ରେତା ମିଳୁନଥିଲେ। ଶେଷରେ ଦାଉଦଙ୍କ ଏହି ଜମିକୁ କିଣିବା ଲାଗି ଜଣେ କ୍ରେତା ମିଳିଛନ୍ତି। ମାର୍ଚ୍ଚ 5 ତାରିଖରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ନିଲାମୀରେ ମୁମ୍ବାଇର ଜଣେ ବିଡର ଗୋଟିଏ ଜମି ପାଇଁ ସର୍ବାଧିକ 10 ଲକ୍ଷ ଟଙ୍କାରୁ ଅଧିକ ବିଡ୍ ଦେଇଥିଲେ, ଯାହାର ମୂଲ୍ୟ ଅନ୍ୟ ତିନିଟି ଜମିର ପାର୍ସଲ ମୂଲ୍ୟଠାରୁ ଅଧିକ ଥିଲା। ତେବେ ବିଡରମାନଙ୍କ ପରିଚୟ ପ୍ରକାଶ କରାଯାଇନଥିଲା। ଅନ୍ୟ ତିନିଟି ଜମି ପାଇଁ ଜଣେ ବିଡ୍ କରିଥିଲେ। ନିର୍ଦ୍ଧାରିତ ସର୍ତ୍ତାବଳୀ ପୂରଣ କରି ସଫଳତାର ସହ ସେଗୁଡ଼ିକୁ ଅଧିଗ୍ରହଣ କରିଥିଲେ। ନିୟମ ଅନୁଯାୟୀ ବିଡରମାନଙ୍କୁ ଏପ୍ରିଲ ସୁଦ୍ଧା ଦେୟ ପ୍ରଦାନ କରିବାକୁ ପଡ଼ିବ। ପାକିସ୍ତାନ ପାଇଁ ଗୁପ୍ତଚର କରିବା ଅଭିଯୋଗରେ ଉତ୍ତରପ୍ରଦେଶରେ ଦୁଇ ଗିରଫ। ଉତ୍ତରପ୍ରଦେଶର ହାପୁରରେ ଆତଙ୍କବାଦୀ ନିରୋଧୀ ଦଳ ଏବଂ ଆଇବି ଟିମ୍କୁ ଏକ ବଡ଼ ସଫଳତା ମିଳିଛି। ଭାରତରେ ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଦୁଇ ସନ୍ଦିଗ୍ଧଙ୍କୁ ପୁଲିସ ଗିରଫ କରିଛି। ସେମାନେ ହେଲେ ଅଜିମ ରାଣା ଓ ଆଜାଦ ରାଜପୁତ। ପୁଲିସ ସେମାନଙ୍କ ମୋବାଇଲରୁ ଦିଲ୍ଲୀର ରମେଶ ନଗର ମେଟ୍ରୋ ଷ୍ଟେସନ ଏବଂ ପ୍ରାଚୀନ ମନ୍ଦିରଗୁଡ଼ିକର ଫଟୋ ଓ ଭିଡିଓ ଜବତ କରିଛି। ଦୁଇ ସନ୍ଦିଗ୍ଧ ବ୍ୟକ୍ତି ଭାରତରେ ସମ୍ବେଦନଶୀଳ ଧାର୍ମିକ ସ୍ଥଳଗୁଡ଼ିକର ରେକି କରୁଥିଲେ। ପାକିସ୍ତାନର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶାହଜାଦ ଭାଟି ପାଇଁ ଦୁଇ ଜଣ ଗୁପ୍ତଚରଗିରି କରୁଥିବା ଜଣାପଡ଼ିଛି। ଦୁଇ ସନ୍ଦିଗ୍ଧଙ୍କୁ ପୁଲିସ ପଚରାଉଚରା ଜାରି ରଖିଛି। ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଚାଲିଛି। ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ଉଭୟ ଅଜିମ ଓ ଆଜାଦଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଆସାମ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଜାଲୁକବାରୀରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ହିମନ୍ତ। ଏପ୍ରିଲ 2 ତାରିଖରେ ଆସାମ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଶାସକ ବିଜେପି ପକ୍ଷରୁ ଗୁରୁବାର ଏକକାଳୀନ ସମ୍ପୂର୍ଣ୍ଣ। 88 ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଦିନକ ତଳେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ଲୋକସଭା ସାଂସଦ ପ୍ରଦ୍ୟୁତ ବୋର୍ଡୋଲୋଇଙ୍କୁ ଦିସପୁର ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଦିସପୁରକୁ ଆସାମରେ ସବୁଠୁ ସମ୍ମାନଜନକ ଏବଂ ହାଇ ପ୍ରୋଫାଇଲ ଆସନ ମଧ୍ୟରୁ ଗୋଟିଏ ବିବେଚନା କରାଯାଏ। ସେହିଭଳି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତାଙ୍କ ପୂର୍ବ ଆସନ ଜାଲୁକବାରୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେଠାରେ ସେ ନିରନ୍ତର ଭଲ ପ୍ରଦର୍ଶନ କରିଛନ୍ତି। ଘୋଷଣା କରାଯାଇଥିବା ତାଲିକାରେ ଅନେକ ପୂର୍ବତନ ବିଧାୟକଙ୍କୁ ପୁନଃ ଟିକେଟ ପ୍ରଦାନ କରାଯାଇଛି। କିଛି ନୂତନ ଯୁବ ଚେହେରାଙ୍କୁ ମଧ୍ୟ ବିଜେପି ଟିକେଟ ଦେଇଛି। ଗୁରୁବାର ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଦିଲ୍ଲୀରେ ବୈଠକ କରି 88 ଜଣ ପ୍ରାର୍ଥୀଙ୍କ ନାମକୁ ଅନୁମୋଦନ କରିଥିଲା। ଦୁଲାରଚାନ୍ଦ ହତ୍ୟା ମାମଲା, ପାଟନା ହାଇକୋର୍ଟରୁ ଅନନ୍ତ ସିଂଙ୍କୁ ମିଳିଲା ଜାମିନ। ବିହାର ମୋକାମାର ବାହୁବଳୀ ବିଧାୟକ ଅନନ୍ତ ସିଂଙ୍କୁ ପାଟନା ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଅନନ୍ତ ଦୁଲାରଚାନ୍ଦ ଯାଦବ ହତ୍ୟା ମାମଲାରେ ବେଉର ଜେଲରେ ବନ୍ଦୀ ଥିଲେ। ଗୁରୁବାର ହାଇକୋର୍ଟରୁ ଜାମିନ ପାଇବା ପରେ ଦିନେ 2 ଦିନ ମଧ୍ୟରେ ସେ ଜେଲରୁ ମୁକ୍ତ ହେବେ ବୋଲି ଜଣାପଡ଼ିଛି। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନ ସମୟରେ ଅନନ୍ତ ଭୋଟ ଦେବା ପାଇଁ ଜେଲରୁ ବାହାରକୁ ଆସିଥିଲେ। ସେହି ସମୟରେ ସେ ଏକ ବଡ଼ ଘୋଷଣା କରି କହିଥିଲେ ଯେ ତାଙ୍କ ପିଲାମାନେ ଏବେ ରାଜନୀତିରେ ପ୍ରବେଶ କରିବେ। ସେହିଭଳି ଜେଡିୟୁ ଟିକେଟରୁ ବିଧାୟକ ଭାବେ ବିଜୟୀ ହେବା ପରେ ଅନନ୍ତ ଶପଥ ଗ୍ରହଣ ଲାଗି କିଛି ଘଣ୍ଟା ଜେଲରୁ ବାହାରକୁ ଆସିଥିଲେ। ପ୍ରକାଶଯୋଗ୍ୟ, 2025 ବିହାର ବିଧାନସଭା ନିର୍ବାଚନ ସମୟରେ ଦୁଲାରଚାନ୍ଦ ଯାଦବଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଅନନ୍ତ ସିଂଙ୍କ ବିରୁଦ୍ଧରେ ପରବର୍ତ୍ତୀ ସମୟରେ ଅଭିଯୁକ୍ତ କରାଯାଇଥିଲା। ଫଳରେ ଜେଲରେ ଥାଇ ସେ ବିଧାୟକ ଭାବେ ବିଜୟୀ ହୋଇଥିଲେ। ଲଣ୍ଡନ ରାସ୍ତାରେ ପାନ ଛେପ ପକାଇ 3.46 ଲକ୍ଷ ଜରିମାନା ଗଣିଲେ ଦୁଇ ଭାରତୀୟ। ଲଣ୍ଡନ ସର୍ବସାଧାରଣ ସ୍ଥାନରେ ପାନ ଛେପ ପକାଇବା ଦୁଇ ଭାରତୀୟ ବଂଶୋଦ୍ଭବଙ୍କ ପାଇଁ ମହଙ୍ଗା ପଡ଼ିଛି। ଏଥିଲାଗି ଉଭୟଙ୍କୁ 1391 ପାଉଣ୍ଡ ଲେଖାଏଁ ଜରିମାନା କରାଯାଇଛି, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 3,46,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ହେଲେ ଅକ୍ଷିତ କୁମାର ପଟେଲ ଓ ହିତେଶ ପଟେଲ। ଅକ୍ଷିତ ଏଡ୍ଜୱେର ସହରର ବାସିନ୍ଦା। 2025ରେ ସେ କିଙ୍ଗସବରୀ ରୋଡରେ ପାନ ଛେପ ପକାଇଥିଲେ। ସେହିଭଳି ହିତେଶ ୱେମ୍ବଲି ହିଲ୍ ରୋଡରେ ପାନ ଖାଇ ଛେପ ପକାଇଥିବା ଜଣାପଡ଼ିଛି। ସ୍ଥାନୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ଉଭୟ ବ୍ୟକ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ପଟ୍ ଫାଇନ୍ ବାବଦକୁ 100 ପାଉଣ୍ଡ ଜରିମାନା ଦେବାରେ ବିଫଳ ହୋଇଥିଲେ। ଫଳରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ମୂଳ ଜରିମାନାର ଆର୍ଥିକ ପରିମାଣକୁ ଯଥେଷ୍ଟ ବୃଦ୍ଧି କରାଯାଇଥିଲା। ଦୁଇଥର ମହୁମାଛି ଆକ୍ରମଣ, ଶବଦାହ ସମୟରେ ପୁଣି ଆକ୍ରମଣରେ ଦୁଇ ମୃତ, 50 ଆହତ। ରାଜସ୍ଥାନରୁ ମହୁମାଛି ଆକ୍ରମଣର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଜିଲୱାରା ଚିତ୍ତୋରଗଡ଼ ସୀମାରେ ଅବସ୍ଥିତ କିଟିଆସ ଗ୍ରାମରେ ଦୁଇ ଦୁଇ ଥର ମହୁମାଛି ଆକ୍ରମଣରେ ଦୁଇ ଜଣ ଲୋକଙ୍କ ମୃତ୍ୟୁ ଘଟିଛି। 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ 2 ଦିନ ତଳେ ମହୁମାଛି ଆକ୍ରମଣରେ ଜମନେଶ ନାମକ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଜନେଶଙ୍କର ମୃତ୍ୟୁ ଘଟିଥିଲା। ଶ୍ମଶାନରେ ତାଙ୍କର ଶବଦାହ ସମୟରେ ପୁଣି ଥରେ ଆଶ୍ଚର୍ଯ୍ୟଜନକ ଭାବେ ମହୁମାଛି ଆକ୍ରମଣ କରିଥିଲା। ହଠାତ୍ ମହୁମାଛି ଦଳଙ୍କ ଆକ୍ରମଣ ଆତଙ୍କ ସୃଷ୍ଟି କରିଥିଲା। ଶବଦାହରେ ସାମିଲ ହୋଇଥିବା ଲୋକେ ଜୀବନ ବିକଳରେ ଦୌଡ଼ିବାରେ ଲାଗିଥିଲେ। ଏହି ଦ୍ୱିତୀୟ ଘଟଣାରେ 50 ଜଣ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 83 ବର୍ଷୀୟ ଭବାନୀ ଶଙ୍କରଙ୍କ ମୃତ୍ୟୁ ଘଟିଛି। ଏହାପରେ ପ୍ରଶାସନ ପକ୍ଷରୁ ଶବଦାହ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପିପିଇ କିଟ୍ ପିନ୍ଧି ଲୋକେ ଶବଦାହରେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗରେ ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା, ରୂପା ଗାଙ୍ଗୁଲିଙ୍କୁ ଟିକେଟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ବିଜେପି ଗୁରୁବାର 111 ଜଣିଆ ଦ୍ୱିତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ସେଥିରେ 19 ଜଣ ମହିଳା ରହିଛନ୍ତି। ଅଭିନେତ୍ରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲି, ରେଖା ପାତ୍ର, କଲ୍ୟାଣ ଚକ୍ରବର୍ତ୍ତୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ, ଶଙ୍କର ଅଧିକାରୀ, କୌସ୍ତୁଭ ବାଗଚି, ଅରୁପ ଚୌଧୁରୀ, ତାପସ ରାୟ, ପ୍ରିୟଙ୍କା ଟିବରୱାଲଙ୍କ ଟିକେଟ ମିଳିଛି। ପ୍ରିୟଙ୍କା ଟିବେରୱାଲ 2021ରେ କୋଲକାତାର ଭବାନୀପୁର ଆସନରେ ଉପନିର୍ବାଚନରେ ମମତା ବାନାର୍ଜୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ। ଦାର୍ଜିଲିଂରୁ ଦଳ ନୋମନ ରାୟଙ୍କୁ ମଇଦାନକୁ ଓହ୍ଲାଇଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ଦିବ୍ୟେନ୍ଦୁ ଅଧିକାରୀଙ୍କୁ ମଧ୍ୟ ଟିକେଟ ମିଳିଛି। ସୋମବାର ଦଳ ପ୍ରଥମ ପର୍ଯ୍ୟାୟରେ 144 ପ୍ରାର୍ଥୀଙ୍କ ତାଲିକା ଜାରି କରିଥିଲା। କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ପାଇଁ ଏପ୍ରିଲ 2 ପର୍ଯ୍ୟନ୍ତ ଆବେଦନ। କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ଶୁକ୍ରବାର ପୂର୍ବାହ୍ନ 10ଟାରୁ ନାମଲେଖା ପାଇଁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହେବ। ଏପ୍ରିଲ 2 ତାରିଖ ଯାଏଁ ଅନଲାଇନ ପଞ୍ଜୀକରଣ ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ବାଲବାଟିକା 1 ଓ 3 ଏବଂ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ପଞ୍ଜୀକରଣ କରାଯିବ। ବାଲବାଟିକା 2 ଓ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ନାମଲେଖା ପାଇଁ ଏପ୍ରିଲ 2ରୁ 8 ତାରିଖ ଯାଏଁ ଅଫଲାଇନ ପଞ୍ଜୀକରଣ ହେବ। ଜୁନ 30 ତାରିଖ ସୁଦ୍ଧା ସମସ୍ତ ନାମଲେଖା। ନାମଲେଖା ପ୍ରକ୍ରିୟା ଶେଷ ହେବ। ମାତ୍ର ବଳକା ଥିବା ସିଟ୍ରେ ଆବଶ୍ୟକତା ଅନୁଯାୟୀ ଡେପୁଟି କମିଶନରଙ୍କ ସ୍ୱତନ୍ତ୍ର ଅନୁମତିରେ ଜୁଲାଇ 31 ତାରିଖ ମଧ୍ୟରେ କରାଯିବ। ଏପ୍ରିଲ 8ରେ ବାଲବାଟିକା ଓ 9 ତାରିଖରେ ପ୍ରଥମ ଶ୍ରେଣୀ ପିଲାଙ୍କର ନାମଲେଖା ପାଇଁ ପ୍ରଥମ ପ୍ରୋଭିଜନାଲ ଲିଷ୍ଟ ପ୍ରକାଶ ପାଇବ। ଏପ୍ରିଲ 16ରେ ଦ୍ୱିତୀୟ ଏବଂ ଏପ୍ରିଲ 21ରେ ତୃତୀୟ ପ୍ରୋଭିଜନାଲ ଲିଷ୍ଟ ପ୍ରକାଶ ପାଇବ। ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା, 13,000 ଶିକ୍ଷକ ନିୟୋଜିତ। ମାଟ୍ରିକ ପରୀକ୍ଷାର ସବଜେକ୍ଟିଭ ବା ଦୀର୍ଘ ଉତ୍ତରମୂଳକ ଉତ୍ତର ଖାତା ଦେଖା ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। 30ଟି ଯାକ ଜିଲ୍ଲାର ମୋଟ 50ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ସହ ଏସ୍ଓଏସ୍ସି ଓ ସଂସ୍କୃତ ମଧ୍ୟମ ଖାତା ଦେଖାହେଉଛି। ମାଟ୍ରିକ ଖାତା 47ଟି କେନ୍ଦ୍ରରେ ମୂଲ୍ୟାୟନ ହେଉଛି। ଏସ୍ଓଏସ୍ସି ଖାତା ଦୁଇଟି କେନ୍ଦ୍ରରେ ଓ ମଧ୍ୟମା ଖାତା ଗୋଟିଏ କେନ୍ଦ୍ରରେ ଦେଖା ଚାଲିଛି। ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତା ମୂଲ୍ୟାୟନ ଲାଗି ରାଜ୍ୟରେ 13,000 ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ପ୍ରଥମ ଦିନ ଗୁରୁବାର 1 ଲକ୍ଷ ଖାତା ଦେଖା ହୋଇଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ମାଟ୍ରିକ, ଏସ୍ଓଏସ୍ସି ଓ ମଧ୍ୟମା ପରୀକ୍ଷା ମିଶି ଚଳିତ ବର୍ଷ ରାଜ୍ୟରେ 5,40,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାଟ୍ରିକ ପରୀକ୍ଷା ଫଳ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇଁ ବୋର୍ଡ ଲକ୍ଷ୍ୟ ରଖିଛି। ମାର୍ଚ୍ଚ 22 ରାତି ପର୍ଯ୍ୟନ୍ତ ପିଜି ନାମଲେଖା ଆବେଦନ। ସ୍ନାତକୋତ୍ତରରେ ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବା ସିପିଇଟି ହେବ। ଏହାର ଆବେଦନ ଅବଧିକୁ 22 ତାରିଖ ଯାଏ ବୃଦ୍ଧି କରାଯାଇଛି। ସିପିଇଟି ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 22 ତାରିଖ ରାତି 11:45 ମଧ୍ୟରେ ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଉଲ୍ଲେଖଯୋଗ୍ୟ, ସିପିଇଟି ଆବେଦନର ଶେଷ ତାରିଖ ଗତ ରବିବାର ରହିଥିଲା। ମାତ୍ର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବେଦନ ସମୟସୀମାକୁ 18 ତାରିଖ ଯାଏ ବୃଦ୍ଧି କରାଯାଇଥିଲା। ପୁନର୍ବାର ଆଉଥରେ ଆବେଦନ ସମୟସୀମା 22 ତାରିଖକୁ ବୃଦ୍ଧି କରାଯାଇଛି। ଏପ୍ରିଲ 27ରୁ ମେ 10 ଯାଏ ପ୍ରବେଶିକା ପରୀକ୍ଷା ହେବ। 11ରେ ପ୍ରୋଭିଜନାଲ ଆନ୍ସର କି ଏସ୍ଏସ୍ବି ୱେବସାଇଟ୍ରେ ଉପଲବ୍ଧ ହେବ। ଜୁଲାଇ 10ରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ଯୁଦ୍ଧର ପ୍ରଭାବ, ରେକର୍ଡ ସୀମା ଅତିକ୍ରମ କଲା ଆମେରିକାର ଋଣ। ଆମେରିକାର ଋଣ 32 ଟ୍ରିଲିୟନ ଡଲାରର ସର୍ବକାଳୀନ ସର୍ବାଧିକ ରେକର୍ଡ ସୀମା ଅତିକ୍ରମ କରିଛି। ଇରାନ ସହିତ ଆମେରିକା ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବାର କିଛି ସପ୍ତାହ ପରେ ଏହା ରିପୋର୍ଟ ଆସିଛି। ଏହି ସଂଖ୍ୟା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ପ୍ରତିଯୋଗିତାମୂଳକ ପ୍ରାଥମିକତାକୁ ଦର୍ଶାଉଛି, ଯେଉଁଥିରେ ବିଶାଳ ଟିକସ ଆଇନ ପାସ୍ କରିବା, ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି ଆଦି ସାମିଲ ରହିଛି। ଏହାକୁ ନେଇ ସନ୍ତୁଳିତ ବଜେଟ୍ ପ୍ରବକ୍ତାମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଅଧିକ ଋଣ ନେବା ଏବଂ ସୁଧ ଦେବାର ଦୀର୍ଘକାଳୀନ ଧାରା ଭବିଷ୍ୟତରେ ଆମେରିକୀୟମାନଙ୍କୁ କଠିନ ଆର୍ଥିକ ସ୍ଥିତିର ସମ୍ମୁଖୀନ ହେବାକୁ ବାଧ୍ୟ କରିପାରେ। ସେହିଭଳି ପରବର୍ତ୍ତୀ ପିଢ଼ି ଉପରେ ଏହା ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ବୋଝ ପକାଇବ। ଅପରପକ୍ଷରେ ହ୍ୱାଇଟ୍ ହାଉସ୍ର ଅର୍ଥନୈତିକ ପରାମର୍ଶଦାତା କେଭିନ୍ ହାସେଟ୍ ଆକଳନ କରିଛନ୍ତି ଯେ ଏପର୍ଯ୍ୟନ୍ତ ଇରାନ ଯୁଦ୍ଧ ପାଇଁ 12 ବିଲିୟନରୁ ଅଧିକ ଡଲାର ଖର୍ଚ୍ଚ ହୋଇଛି। ଯୁଦ୍ଧ କେବେ ଶେଷ ହେବ ଏବଂ ଆହୁରି କେତେ ଖର୍ଚ୍ଚ ହେବ, ତାହା ସ୍ପଷ୍ଟ ନୁହେଁ। ରପ୍ତାନିକାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ରିଲିଫ ଯୋଜନା। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ପ୍ରଭାବିତ ଭାରତୀୟ ରପ୍ତାନିକାରୀଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ରିଲିଫ ନାମକ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ବିଦେଶ ବାଣିଜ୍ୟ ମହାନିର୍ଦ୍ଦେଶକ ଲଭ୍ ଅଗ୍ରୱାଲ ସୂଚନା ଅନୁଯାୟୀ, ଫେବୃଆରୀ 14ରୁ ମାର୍ଚ୍ଚ 15 ମଧ୍ୟରେ ସମୁଦ୍ର କିମ୍ବା ବିମାନ ପଥରେ ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ହୋଇଥିବା ରପ୍ତାନି ଏହି ଯୋଜନାରେ ସାମିଲ ହେବ। ଏହି ଯୋଜନା ଅଧୀନରେ ରପ୍ତାନିକାରୀଙ୍କୁ କୌଣସି ଅତିରିକ୍ତ ପ୍ରିମିୟମ ବିନା 100% ପର୍ଯ୍ୟନ୍ତ କଭରେଜ ପ୍ରଦାନ କରାଯିବ ଏବଂ ଏହାର ଅତିରିକ୍ତ ଖର୍ଚ୍ଚ ସରକାର ବହନ କରିବେ। ଏହା ବିଶେଷ କରି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ସୁରକ୍ଷା ଦେବା ସହ ଯୋଗାଣ ଶୃଙ୍ଖଳାକୁ ବଜାୟ ରଖିବାରେ ସାହାଯ୍ୟ କରିବ। ଲଜିଷ୍ଟିକ୍ ଏବଂ ମାଲ ପରିବହନ ସମ୍ବନ୍ଧୀୟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଏକ ଆନ୍ତଃ ମନ୍ତ୍ରଣାଳୟ ଗୋଷ୍ଠୀ ମଧ୍ୟ ଗଠନ କରାଯାଇଛି। ସରକାର ଏଥିପାଇଁ ବିଦେଶୀ ମିଶନଗୁଡ଼ିକ ସହ ମଧ୍ୟ ନିରନ୍ତର ସମନ୍ୱୟ ରକ୍ଷା କରୁଛନ୍ତି। ସେୟାର ବଜାରରେ ବଡ଼ ବିପର୍ଯ୍ୟୟ, ନିବେଶକଙ୍କ 12 ଲକ୍ଷ କୋଟି ଟଙ୍କା ବୁଡ଼ିଲା। ଭାରତୀୟ ପୁଞ୍ଜି ବଜାରରେ ଗୁରୁବାର ଭୟଙ୍କର ହ୍ରାସ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 2496 ପଏଣ୍ଟ ଖସି 74,207 ସ୍ତରରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 50 775 ପଏଣ୍ଟ ହ୍ରାସ ସହ 23,002 ସ୍ତରକୁ ଖସି ଆସିଛି। ଏହି କାରଣରୁ ନିବେଶକମାନେ ଗୋଟିଏ ଦିନରେ ପ୍ରାୟ 12 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ହରାଇଛନ୍ତି। ଇରାନ ଦ୍ୱାରା ଗଲ୍ଫ ଅଞ୍ଚଳରେ ତୈଳ କେନ୍ଦ୍ର ଉପରେ ଆକ୍ରମଣ ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଡଲାର ଟପିବା ବଜାର ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ଏହା ବ୍ୟତୀତ ଏଚଡିଏଫସି ବ୍ୟାଙ୍କ ଅଧ୍ୟକ୍ଷଙ୍କ ଇସ୍ତଫା ଏବଂ ଆମେରିକୀୟ ଫେଡେରାଲ ରିଜର୍ଭ ସୁଧହାର ଅପରିବର୍ତ୍ତିତ ରଖିବା ଯୋଗୁଁ ବିଦେଶୀ ନିବେଶକଙ୍କ ବିକ୍ରି ପ୍ରକ୍ରିୟା ବଢ଼ିଛି, ଯାହା ବଜାରକୁ ଆହୁରି ତଳକୁ ଖସାଇ ଦେଇଛି। ନିବେଶକମାନେ ରିଅଲ ଇଷ୍ଟେଟ୍, ଅଟୋମୋବାଇଲ ଏବଂ ଘରୋଇ ବ୍ୟାଙ୍କଗୁଡ଼ିକର ସେୟାର ଅଧିକ ପରିମାଣରେ ବିକ୍ରି କରିଛନ୍ତି। ଚନ୍ଦ୍ର ଅଭିଯାନ ଆର୍ଟେମିସ୍ 2, ପୁଣି ଥରେ ଲଞ୍ଚ ପ୍ୟାଡ୍କୁ ବାହାରିଲା ନାସାର ରକେଟ୍। ନାସା ପକ୍ଷରୁ ଆଗାମୀ ଚନ୍ଦ୍ର ଅଭିଯାନ ଆର୍ଟେମିସ୍ 2 ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାର୍ଚ୍ଚ 19, 2026ରେ ଏହି ଶକ୍ତିଶାଳୀ ରକେଟ୍ ଓ ଓରିଅନ୍ ସ୍ପେସ୍ କ୍ୟାପସୁଲକୁ ଦ୍ୱିତୀୟ ଥର ପାଇଁ କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍କୁ ଅଣାଯାଇଛି। ପୂର୍ବରୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହାକୁ ପୁଣି ପରୀକ୍ଷା ପାଇଁ ଫେରାଇ ନିଆଯାଇଥିଲା। ଏପ୍ରିଲ 1ରେ ଏହି ମିଶନ ଲଞ୍ଚ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଏଥିରେ ଚାରିଜଣ ମହାକାଶଚାରୀ ସାମିଲ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ କ୍ୱାରେଣ୍ଟାଇନରେ ରହିଛନ୍ତି। ଏହି 10 ଦିନିଆ ଅଭିଯାନରେ ମହାକାଶଚାରୀମାନେ ଚନ୍ଦ୍ରର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ପୁଣି ପୃଥିବୀକୁ ଫେରିବେ। ଏହି ଯାତ୍ରା ସମୟରେ ସେମାନେ ମହାକାଶର ଏପରି ଦୂରତାକୁ ଯିବେ, ଯାହା ପୂର୍ବରୁ କୌଣସି ମଣିଷ ଅତିକ୍ରମ କରିନାହାନ୍ତି। ଏହି ଐତିହାସିକ ମିଶନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଗୁଗଲ ସର୍ଚ୍ଚରେ ବଡ଼ ପରିବର୍ତ୍ତନ, ଏଆଇ ଫିଚର ବନ୍ଦ କରିବାକୁ ମିଳିବ ବିକଳ୍ପ। ଗୁଗଲ ବ୍ରିଟେନର ପ୍ରତିଯୋଗିତା ଏବଂ ବଜାର କର୍ତ୍ତୃପକ୍ଷଙ୍କ ନୂତନ ଡିଜିଟାଲ ନିୟମାବଳୀକୁ ସମର୍ଥନ ଜଣାଇଛି। ଏହି ପ୍ରସ୍ତାବ ଅନୁଯାୟୀ, ସର୍ଚ୍ଚ ଇଞ୍ଜିନରେ ସ୍ୱଚ୍ଛତା ବଜାୟ ରଖିବା ସହ ବ୍ୟବହାରକାରୀଙ୍କୁ ନିଜ ପସନ୍ଦର ସେବା ଚୟନ କରିବା ପାଇଁ ଅଧିକ ସ୍ୱାଧୀନତା ଦିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟବହାରକାରୀ ଏବେ ଗୁଗଲ ସର୍ଚ୍ଚରେ ଜେନେରେଟିଭ୍ ଏଆଇ ଫିଚରକୁ ବନ୍ଦ ବା ଅପ୍ଟ ଆଉଟ୍ କରିବାର ବିକଳ୍ପ ପାଇବେ। ଗୁଗଲ କହିଛି ଯେ ଏହି ନୂତନ ନିୟମ ଦ୍ୱାରା ପ୍ରକାଶକମାନଙ୍କ ପାଖରେ ଅଧିକ ନିୟନ୍ତ୍ରଣ ରହିବ ଏବଂ ସର୍ଚ୍ଚ ରେଜଲ୍ଟ ଅଧିକ ଉପଯୋଗୀ ହେବ। ବ୍ରିଟିଶ ଜନସାଧାରଣଙ୍କୁ ସର୍ବୋତ୍ତମ ଡିଜିଟାଲ ସେବା ଯୋଗାଇବା ଏବଂ ବଜାରରେ ସୁସ୍ଥ ପ୍ରଗତି ପ୍ରତିଯୋଗିତା ବଜାୟ ରଖିବା ପାଇଁ କମ୍ପାନୀ ଏହି ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ଫେଲ୍ ମାରିଲା ମେଟାଭର୍ସ ପ୍ରୋଜେକ୍ଟ, ମାର୍କ ଜୁକରବର୍ଗଙ୍କୁ 80 ବିଲିୟନ ଡଲାରର ଝଟକା। ମେଟା ସିଇଓ ମାର୍କ ଜୁକରବର୍ଗ ନିଜର ମହତ୍ୱାକାଂକ୍ଷୀ ମେଟାଭର୍ସ ପ୍ରୋଜେକ୍ଟରୁ ପଛକୁ ହଟିଛନ୍ତି। କମ୍ପାନୀ ଘୋଷଣା କରିଛି ଯେ ହୋରାଇଜନ୍ ୱାର୍ଲଡସ୍ ଆପ୍ ଜୁନ୍ 15 ସୁଦ୍ଧା ଭର୍ଚୁଆଲ ରିଅଲିଟି ପ୍ଲାଟଫର୍ମରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଏହା କେବଳ ମୋବାଇଲ ଆପ୍ ଭାବେ ଉପଲବ୍ଧ ହେବ। ରିପୋର୍ଟ ଅନୁଯାୟୀ, 2020 ପରଠାରୁ ଏହି ପ୍ରୋଜେକ୍ଟ ପାଇଁ ମେଟାର ରିଅଲିଟି ଲ୍ୟାବ୍ସ ପ୍ରାୟ 80 ବିଲିୟନ ଡଲାର, ପାଖାପାଖି 6.6 ଲକ୍ଷ କୋଟି ଟଙ୍କା କ୍ଷତି ସହିଛି। ବ୍ୟବହାରକାରୀଙ୍କ ଅଭାବ ଏବଂ ବ୍ୟାପକ ଆର୍ଥିକ କ୍ଷତି ଯୋଗୁଁ ଜୁକରବର୍ଗ ଏବେ ମେଟାଭର୍ସ ପରିବର୍ତ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ୱେରେବୁଲ୍ ଡିଭାଇସ୍ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଏହି ପରିବର୍ତ୍ତନ ମଧ୍ୟରେ କମ୍ପାନୀ ନିଜର ଶତାଧିକ କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଛି। ମେଟାର ଏହି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଶୀଘ୍ର ଆନ୍ଧ୍ରରେ ଆର୍ସେଲର ମିତ୍ତଲ ଇସ୍ପାତ କାରଖାନାର ପଡ଼ିବ ଭିତ୍ତି, ଓଡ଼ିଶା ଜଳକା। ଓଡ଼ିଶାରେ ଅତୀତରେ ପୋସ୍କୋ ଓ ମିତ୍ତଲ ଭଳି କମ୍ପାନୀ ଇସ୍ପାତ କାରଖାନା ପ୍ରତିଷ୍ଠାର ସ୍ୱପ୍ନ ଦେଖାଇ ପୁଣି ଦୂରେଇ ଯାଇଛନ୍ତି। 2021 ମସିହାରେ ପୁଣି ଥରେ ରାଜ୍ୟ ସରକାର ଇସ୍ପାତ କାରଖାନାର ସ୍ୱପ୍ନ ଦେଖାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନା କରିବ ବୋଲି ସରକାର ଘୋଷଣା କଲେ। କିନ୍ତୁ ଏହି ପ୍ରକଳ୍ପ କାର୍ଯ୍ୟ ଆଖିଦୃଶିଆ ଆଗେଇବାରେ ବିଫଳ ହୋଇଛି। ଅପରପକ୍ଷରେ ଆନ୍ଧ୍ର ସରକାରଙ୍କ ନିମନ୍ତ୍ରଣରେ ସେଠାରେ ଇସ୍ପାତ କାରଖାନା କରିବାକୁ ଆର୍ସେଲର ମିତ୍ତଲ 2024ରେ ଘୋଷଣା କରିଥିଲା। ଏବେ ପ୍ରସ୍ତାବିତ କାରଖାନାର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଜମି ଅଧିଗ୍ରହଣଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମରେ କିଛି ବାଧା ନାହିଁ। ତେଣୁ ଆସନ୍ତା ସପ୍ତାହରେ କାରଖାନାର ଭିତ୍ତି ପଡ଼ିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ରୋନାଲ୍ଡୋଙ୍କ ଉପରେ 900 ଗୋଲ ଦେଲେ ମେସି। ଆର୍ଜେଣ୍ଟିନାର ସୁପରଷ୍ଟାର ଲିଓନେଲ ମେସି ତାଙ୍କ କ୍ୟାରିୟରରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି। ଫୁଟବଲ କ୍ୟାରିୟରର 90ତମ ଗୋଲ ଦେଇଛନ୍ତି ମେସି। ଫ୍ଲୋରିଡାରେ ଅନୁଷ୍ଠିତ କନକାଫ ଚାମ୍ପିଅନସିପ୍ କପ୍ର ନାସଭିଲେ ଏସ୍ସି ବିପକ୍ଷ ପ୍ରି କ୍ୱାର୍ଟର ମ୍ୟାଚ୍ରେ ମେସି ଏହି କୀର୍ତ୍ତିମାନ ହାସଲ କରିଥିଲେ। ମ୍ୟାଚ୍ର ସପ୍ତମ ମିନିଟ୍ରେ ମେସି ଇଣ୍ଟର ମିଆମି କ୍ଲବ ପାଇଁ ଗୋଲ ସ୍କୋର କରିଥିଲେ, ଯାହାକି ତାଙ୍କ କ୍ୟାରିୟରର 900ତମ ଗୋଲ ଥିଲା, ଯେଉଁଥିରେ ସେ ବାର୍ସିଲୋନା କ୍ଲବ ପାଇଁ ସର୍ବାଧିକ 672ଟି ଗୋଲ ଦେଇଛନ୍ତି। ସେହିଭଳି ପ୍ୟାରିସ୍ ସେଣ୍ଟ ଜର୍ମେନ୍ ପାଇଁ 32ଟି ଓ ବର୍ତ୍ତମାନର କ୍ଲବ ଇଣ୍ଟର ମିଆମି ପାଇଁ 81ଟି ଗୋଲ ଦେଇଛନ୍ତି। ଆର୍ଜେଣ୍ଟିନା ପକ୍ଷରୁ ଖେଳାଳି ମେସି 115ଟି ଗୋଲ ସ୍କୋର କରିଛନ୍ତି। କଳିଙ୍ଗରେ ହେବ 2028 ବିଶ୍ୱ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ବିଶ୍ୱସ୍ତରୀୟ ଇଭେଣ୍ଟ। 2028 ବିଶ୍ୱ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ର ଆୟୋଜନ ଅଧିକାର ଭାରତକୁ ମିଳିଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ସ୍ଥିତ ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମରେ ଏହି ମେଗା ଇଭେଣ୍ଟ ଆୟୋଜିତ ହେବ। ୱାର୍ଲଡ ଆଥଲେଟିକ୍ସର ସଭାପତି ସେବାଷ୍ଟିଆନ କୋଏ ଏହି ଘୋଷଣା କରିଛନ୍ତି। ପୋଲାଣ୍ଡର ତରୁନଠାରେ ଗୁରୁବାର ୱାର୍ଲଡ ଆଥଲେଟିକ୍ସର କାଉନସିଲ ବୈଠକ ହୋଇଥିଲା। ଏଥିରେ 2028 ସଂସ୍କରଣ ଭୁବନେଶ୍ୱରକୁ ଏବଂ 2030 ବିଶ୍ୱ ଇଣ୍ଡୋର ଆୟୋଜନ ଅଧିକାର କାଜାକସ୍ତାନର ଆସ୍ତାନାକୁ ମିଳିଛି। ପ୍ରକାଶଯୋଗ୍ୟ, ଦକ୍ଷିଣ ଏସିଆର ଏକମାତ୍ର ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ କଳିଙ୍ଗ ଷ୍ଟାଡିୟମରେ ରହିଛି, ଯେଉଁଠାରେ ଆସନ୍ତା 24 ତାରିଖରୁ ଭାରତର ସର୍ବପ୍ରଥମ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। ଜାତୀୟ ଯୁବ ଭଲିବଲ ସେମିରେ ଓଡ଼ିଶା ବାଳକ ଓ ବାଳିକା। କଟକସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଜାତୀୟ ଯୁବ ଭଲିବଲ ଚାମ୍ପିଅନସିପ୍ରେ ଓଡ଼ିଶାର ଉଭୟ ବାଳକ ଓ ବାଳିକା ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଅନୁଷ୍ଠିତ ବାଳିକା କ୍ୱାର୍ଟର ଫାଇନାଲରେ ଓଡ଼ିଶା 3-1 ସେଟ୍ରେ ଦିଲ୍ଲୀକୁ ପରାସ୍ତ କରିଥିଲା। ଓଡ଼ିଶା ବାଳିକା ଦଳ ଏଥିପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ପଶ୍ଚିମବଙ୍ଗକୁ ହରାଇଥିଲା। ସେହିଭଳି ବାଳକ କ୍ୱାର୍ଟରରେ ଓଡ଼ିଶା ସମାନ 3-1 ସେଟ୍ରେ ଶକ୍ତିଶାଳୀ ତାମିଲନାଡୁକୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ସେମିଫାଇନାଲରେ ଓଡ଼ିଶା ବାଳକ ଦଳ ପଞ୍ଜାବକୁ ଏବଂ ବାଳିକା ଦଳ ତାମିଲନାଡୁକୁ ଭେଟିବ। ୟୁଇଏଫଏ ଚାମ୍ପିୟନ୍ସ ଲିଗ୍ କ୍ୱାର୍ଟରରେ ବାର୍ସେଲୋନା, ଲିଭରପୁଲ, ଆଟଲେଟିକୋ ମାଦ୍ରିଦ। ଚଳିତ ୟୁଇଏଫଏ ଚାମ୍ପିୟନ୍ସ ଲିଗ୍ ରାଉଣ୍ଡ 16 ଶେଷ ହେବା ସହ କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଗୁରୁବାର ଏଫ୍ସି ବାର୍ସେଲୋନା, ଆଟଲେଟିକୋ ମାଦ୍ରିଦ, ଲିଭରପୁଲ ଓ ବାୟର୍ନ ମ୍ୟୁନିକ୍ ଶେଷ ଚାରି ଦଳ ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତା ମାସ 8 ତାରିଖରୁ କ୍ୱାର୍ଟର ଫାଇନାଲ ଆରମ୍ଭ ହେବ। ବାର୍ସେଲୋନା 7-2 ଗୋଲରେ ନ୍ୟୁକ୍ୟାସଲକୁ ହରାଇଥିଲା। ଲିଭରପୁଲ 4-0 ଗୋଲରେ ଗ୍ୟାଲାସଟାରୀକୁ ପରାଜିତ କରିଥିଲା। ବାୟର୍ନ ମ୍ୟୁନିକ୍ 4-1 ଗୋଲରେ ଆଟଲାଣ୍ଟାକୁ ହରାଇଥିଲା। ଆଟଲେଟିକୋ ମାଦ୍ରିଦ 2-3 ଗୋଲରେ ପରାଜିତ ହୋଇଥିଲେ ହେଁ ପ୍ରଥମ ଲେଗ୍ର ଗୋଲ ବଳରେ କ୍ୱାର୍ଟର ଫାଇନାଲ ଯାଇଛି। ୟୁଇଏଫଏ ଚାମ୍ପିୟନ୍ସ ଲିଗ୍ କ୍ୱାର୍ଟରରେ ବାର୍ସେଲୋନା, ଲିଭରପୁଲ, ଆଟଲେଟିକୋ ମାଦ୍ରିଦ। ଚଳିତ ୟୁଇଏଫଏ ଚାମ୍ପିୟନ୍ସ ଲିଗ୍ ରାଉଣ୍ଡ 16 ଶେଷ ହେବା ସହ କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଗୁରୁବାର ଏଫ୍ସି ବାର୍ସେଲୋନା, ଆଟଲେଟିକୋ ମାଦ୍ରିଦ, ଲିଭରପୁଲ ଓ ବାୟର୍ନ ମ୍ୟୁନିକ୍ ଶେଷ ଚାରି ଦଳ ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତା ମାସ 8 ତାରିଖରୁ କ୍ୱାର୍ଟର ଫାଇନାଲ ଆରମ୍ଭ ହେବ। ବାର୍ସେଲୋନା 7-2 ଗୋଲରେ ନ୍ୟୁକ୍ୟାସଲକୁ ହରାଇଥିଲା। ଲିଭରପୁଲ 4-0 ଗୋଲରେ ଗ୍ୟାଲାସଟାରୀକୁ ପରାଜିତ କରିଥିଲା। ବାୟର୍ନ ମ୍ୟୁନିକ୍ 4-1 ଗୋଲରେ ଆଟଲାଣ୍ଟାକୁ ହରାଇଥିଲା। ଆଟଲେଟିକୋ ମାଦ୍ରିଦ 2-3 ଗୋଲରେ ପରାଜିତ ହୋଇଥିଲେ ହେଁ ପ୍ରଥମ ଲେଗ୍ର ଗୋଲ ବଳରେ କ୍ୱାର୍ଟର ଫାଇନାଲ ଯାଇଛି। ନିର୍ବାଚନ ପରେ ବଢ଼ିପାରେ ତେଲ ଦର, ହୋଇପାରେ ସରକାରୀ କଟକଣା। ଯୁଦ୍ଧ ଯୋଗୁଁ ଭାରତୀୟ କ୍ରୁଡ୍ ବାସ୍କେଟ୍ 140 ଡଲାର ପାର କରିଗଲାଣି। ଲିଟର ପିଛା ଡିଜେଲ ବିକ୍ରିରେ 40 ଟଙ୍କା ଏବଂ ପେଟ୍ରୋଲ ବିକ୍ରିରେ 10 ଟଙ୍କା କ୍ଷତି ସହୁଛନ୍ତି ତୈଳ କମ୍ପାନୀ। ଏଭଳି ସ୍ଥିତିରେ ତୈଳ ଅଭାବ ସ୍ଥିତିର ସାମ୍ନା କରିବା ପାଇଁ କମର୍ସିଆଲ ଗ୍ୟାସ୍ ଭଳି ତୈଳ ବ୍ୟବହାର ଉପରେ ବି କଟକଣା ଲାଗିପାରେ। କାରଣ କେତେକ ରାଜ୍ୟରେ ନିର୍ବାଚନ ଥିବାରୁ ବର୍ତ୍ତମାନ ପାଇଁ ଦର ବଢ଼ିବ ନାହିଁ। ଅବଶ୍ୟ କମ୍ପାନୀଗୁଡ଼ିକର ବୋଝ କମାଇବା ପାଇଁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କରେ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିପାରନ୍ତି। ତେବେ ନିର୍ବାଚନ ପରେ ଯଦି ଅନ୍ତର୍ଜାତୀୟ ସ୍ଥିତି ବର୍ତ୍ତମାନ ଭଳି ରୁହେ, ତେବେ ଖାଉଟିଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର 5ରୁ 10 ଟଙ୍କା ବଢ଼ିପାରେ ବୋଲି ବଜାର ବିଶେଷଜ୍ଞ କହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।